ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଦେଶୀ ରୋଷେଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ଗୋଟେ ପାଳଙ୍ଗରେ ଗୋଟେ ଆଇଟମ୍। ପାଳଙ୍ଗ ତ ଦେହ ପାଇଁ କେତେ ଭଲ ଆପଣ ଜାଣିଥିବେ। ତ ଛୁଆମାନେ ଟିକେ ନାକ ଟେକନ୍ତି ସେସବୁ ଜିନିଷ ଖାଇବାକୁ। ଏଇଟା ସ୍ପେଶାଲି ମୋ ଛୁଆମାନଙ୍କ ପାଇଁ ବନେଇବାକୁ ଟ୍ରାଏ କରିଛି। ଆପଣଙ୍କ ଛୁଆମାନେ ଯଦି ନ ଖାଉଥିବେ, ତ ଏମିତି ଭାବରେ କରିକି ଦେଲେ ଆରାମସେ ଖୁସିରେ ଖାଇଦେବେ। ଆଗ ପାଳଙ୍ଗଟାକୁ ଭଲସେ ଧୋଇ ଧାଇ ବାଛିକି ତାକୁ, ତା ଭିତରେ କିଛି ଖରାପ ପତ୍ର ଫତ୍ର ଥିବ, ତାକୁ ବାହାର କରି ତାକୁ ରଖିଦେବେ କାଟି କୁଟିକି। ତାପରେ କିଛି ଚାଉଳକୁ ବତୁରେଇକି ରଖିଥିବେ, ତାକୁ ଟିକେ ଗଡ଼େଇ ଦେବେ, ଚାଉଳରେ କିଛି ଗୋଡ଼ି ଫୋଡ଼ି ଥିବ। ତାପରେ ଚାଉଳକୁ ବାଟିବା ପାଇଁ ଗୋଟେ ମିକ୍ସଚର୍ ଜାର୍ରେ ନେଇଯିବା। ତା ଦେହରେ ଅଦା ଟିକେ ନେଇଯିବା, ତା ଦେହରେ ପିଆଜ, ରସୁଣ ଆଉ କଞ୍ଚା ଜିରା ଟିକେ ପକାଇବା। ତାପରେ ଲଙ୍କା, ଲଙ୍କା ଯଦି ରାଗ ଯେତିକି ଦରକାର ପକାଇବେ, ନହେଲେ ନାହିଁ। ତାପରେ ତାକୁ ଭଲସେ ବାଟିଦେବା ମିନ୍ କରି। ବାଟି ହେଇଗଲା ପରେ ତାପରେ ତାକୁ କ'ଣ କରିବା ନା, ପୁରା ଶୁଖିଲା ଶୁଖିଲା କରି ଟିକେ ବାଟିବେ। ସେ ନହେଲେ ନାହିଁ, ପତ୍ରରେ ଯେଉଁ ପାଣି ଛାଡ଼ିବ, ସେଇଟା ଟିକେ ପତଳା ହେଇଯିବ। ଟିକେ ଯେତେ ଶୁଖିଲା ହେବ, ସେ ପିଠାଟା ଭଲ ହେବ। ତାପରେ ଶାଗଟାକୁ ଭଲସେ ଧୋଇନଥିଲି ତ, ଭଲସେ ଧୋଇ ଧାଇକରି ତାକୁ, ବାଲି ଟିକେ ବାହାରେ, ତାକୁ ଭଲସେ ଦୁଇଥର ଖଣ୍ଡେ ମୁଁ ଧୋଇ ଦେଇଛି। ତାକୁ ରଖିଦେବା। ଲୁଣ, ହଳଦୀ ପିଠଉରେ ଦେଇଦେବା। ତାକୁ ଭଲସେ ଟିକେ ମିକ୍ସ କରିଦେବା। ତାପରେ ତାକୁ ତା ଦେହରେ ଶାଗ ସବୁକୁ କାଟିକି ରଖିଥିଲି, ତାକୁ ପୁରା ଚୁପୁଡ଼ିକିନା ତାପରେ ସେଥିରେ ପକାଇଦେବା। ଶାଗରୁ ଯଦି କିଛି ପାଣି ବାହାରିବ, ସେଇଟା ପୁଣି ପିଠଉଟା ପାଣିଆ ହେଇଯିବ। ତାପରେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇକି ତେଲ ନେବା। ତେଲ ଟିକେ ତାତିଲେ ତାପରେ ସେଟାକୁ ଗୋଳିକି ରଖିଥିବା ଶାଗ ପିଠଉ ତାକୁ ସବୁ ପକାଇବା ସେଥିରେ। ତାକୁ ତାପରେ ଧୀରେ ଧୀରେ କରି ତାକୁ ସବୁ ଲେଉଟା ଫଲଟା କଲାବେଳକୁ ସେ ସେକିଦେବା। ପୁରା ଟାଣ କରିକି ତାକୁ ଟିକେ ସେକିବେ ଯେମିତି, ନହେଲେ ଭିତର ପଚ ପଚ ରହିବ। ତାପରେ ହେଇଗଲା ପରେ ତାପରେ ପିଲାମାନେ କମ୍ ସେ କମ୍ ଆକୁ ଖାଇବାକୁ ଭାବୁଛି ଭଲ ପାଇବେ। ଛୋଟ ପିଲା ଟିକେ ଶାଗ ତ ସେମିତିରେ ଖାଆନ୍ତିନି। ଆଉ ଯେଉଁ ପିଲାମାନେ ଶାଗ ସେମିତି ନ ଖାଉଥିବେ, ତ ତାଙ୍କ ପାଇଁ ଏଇଟା ନିଶ୍ଚିନ୍ତ ଭଲ। ଆଉ ଛୁଆଙ୍କୁ ଆମେ କିଛି ହେଲ୍ଦି ଖୁଆଇବା, ତ ଏଇଟା ମୁଁ ଭାବୁଛି ମୋ ଇଏରେ ହେଲ୍ଦି ହେବ, କାରଣ ବେଶୀ ଛଣା ବି ହେଇନି, କମ୍ ତେଲରେ ହେଇଛି ଆଉ ଶାଗଟା ଜଣା ପଡ଼ୁନି ତା ଭିତରେ। ପିଠା ଭାବିକି ଖାଇଦେବେ ପିଲାମାନେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ରହିଲି, ନମସ୍କାର।